ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ପାଞ୍ଚଟି ପିକ୍ଚର ପଜଲ୍ ପଚରାଯିବ, ଯାହା ଆପଣଙ୍କର ଆଇକ୍ୟୁକୁ ଟେଷ୍ଟ କରିପାରିବେ। ଯଦି ଆପଣ ଜିନିୟସ୍ ଅଟନ୍ତି, ତାହେଲେ ସବୁ ପ୍ରଶ୍ନର ଉତ୍ତର ଦେଇଦେବେ। ଚାଲନ୍ତୁ ଏବେ ଦେଖିବା ଆପଣ କେତୋଟି ପ୍ରଶ୍ନର ଉତ୍ତର ଠିକ୍ ଦେଉଛନ୍ତି। ନମ୍ବର 1। ଫ୍ରେଣ୍ଡସ୍, ଏହି ପିକ୍ଚରରେ ଛଅଟି ପ୍ରାଣୀ ଲୁଚି ଅଛନ୍ତି। କ'ଣ ଆପଣ ଖୋଜିପାରିବେ? ତାହେଲେ ଏହି ପିକ୍ଚରକୁ ଧ୍ୟାନରେ ଦେଖି କୁହନ୍ତୁ, ସେଇ ଛଅଟି ପ୍ରାଣୀ କ'ଣ କ'ଣ ଅଟେ? ଏହି ପିକ୍ଚରରେ ଓଟ, କୁମ୍ଭୀର, ପ୍ରଜାପତି, ସାପ, ଠେକୁଆ ଆଉ ଦେଖନ୍ତୁ ଏଠାରେ ଗୋଟେ ହରିଣ ଲୁଚି ରହିଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଛଅଟି ପ୍ରାଣୀ ଛଡ଼ା ଆଉ କୌଣସି ପ୍ରାଣୀ ଦେଖାଗଲେ, ତାର ନାଁ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଏବେ ଦେଖିବା ନମ୍ବର 2। ଫ୍ରେଣ୍ଡସ୍, ଏଇ ଫଟୋକୁ ଧ୍ୟାନରେ ଦେଖନ୍ତୁ ଆଉ କୁହନ୍ତୁ, ଏହା ସୁଇସାଇଡ୍ ଅଟେ ନା ମର୍ଡର? ଆନ୍ସର ଦେଖିବା ପୂର୍ବରୁ ଆପଣଙ୍କର ଆନ୍ସର କମେଣ୍ଟ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଏଇ ପିକ୍ଚରକୁ ଧ୍ୟାନର ସହ ଦେଖିବେ, ତାହେଲେ ଆପଣଙ୍କୁ କିଛି ଏମିତି ସଂକେତ ମିଳିବ, ଯାହାଫଳରେ ଆପଣ କନଫିଡେନ୍ସରେ କହିପାରିବେ ଏହା ମର୍ଡର ଅଟେ। ପ୍ରଥମ ସଂକେତ, ଏଠି ଦେଖନ୍ତୁ ଗୋଟିଏ ଘଣ୍ଟା ତଳେ ପଡ଼ି ଭାଙ୍ଗି ଯାଇଛି। ଏହାର ଅର୍ଥ ରୁମ୍ ଭିତରେ ଝଗଡ଼ା ହୋଇଥିଲା। ଦ୍ୱିତୀୟ ସଂକେତ, ଏଠାରେ ଦେଖନ୍ତୁ ଦୁଇଟି ଗ୍ଲାସ୍ ରଖାଯାଇଛି। ଏହାର ଅର୍ଥ ରୁମ୍ ଭିତରେ ମରିବା ଲୋକ ସହ ଅନ୍ୟ କେହି ଜଣେ ଥିଲା। ତୃତୀୟ ସଂକେତ, ଖଟ ଉପରେ ପଡ଼ିଥିବା ନୋଟବୁକ୍ ଆଉ ପେନ୍କୁ ଦେଖିଲେ ଜଣାପଡ଼ୁଛି କି ମରିବା ଲୋକଟି କିଛି ଲେଖୁଥିଲା। ଯଦି ଆପଣ ଟେବୁଲ ଉପରେ ଥିବା ସୁଇସାଇଡ୍ ନୋଟ୍କୁ ଦେଖିବେ, ତା ପାଖରେ ବି ଗୋଟେ ପେନ୍ ରଖାଯାଇଛି। ଯଦି ମରିବା ଲୋକକୁ ସୁଇସାଇଡ୍ ନୋଟ୍ ଲେଖିବାର ଅଛି, ତାହେଲେ ସେ ଗୋଟେ ପେନ୍ରେ ହିଁ ଲେଖନ୍ତା। ଏହାର ମାନେ ସୁଇସାଇଡ୍ ନୋଟ୍ ଆଉ କିଏ ଲେଖିଛି। ତା ସହିତ ଫ୍ରେଣ୍ଡସ୍, ଏଇ ଫଟୋରେ ଆହୁରି ଦୁଇଟି ସଂକେତ ଅଛି, ଯାହା ମୁଁ କହିନାହିଁ। ଯଦି ଆପଣ ଖୋଜି ବାହାର କରିଦେଉଛନ୍ତି, ତାହେଲେ କମେଣ୍ଟ କରି ମୋତେ କୁହନ୍ତୁ। ଚାଲନ୍ତୁ ଏବେ ଦେଖିବା ନମ୍ବର 3। ଫ୍ରେଣ୍ଡସ୍, ଆପଣଙ୍କ ସ୍କ୍ରିନ୍ରେ ଅନେକ ଗୁଡ଼ାଏ ଛୋଟ ଛୋଟ ଛୁଆ ଦେଖିପାରୁଥିବେ, କିନ୍ତୁ ଏଇ ଛୁଆମାନଙ୍କ ଭିତରେ ଗୋଟିଏ ଛୁଆ ଶୋଇଛି। କ'ଣ ଆପଣ ତାକୁ ଖୋଜି ପାରିବେ? ଦେଖନ୍ତୁ, ସେଇ ଛୁଆଟି ଏଠି ଶୋଇଛି। ଯଦି ଆପଣ ଖୋଜିବାରେ ସଫଳ ହୋଇଛନ୍ତି, ତାହେଲେ କମେଣ୍ଟ କରି ମୋତେ କୁହନ୍ତୁ। ଚାଲନ୍ତୁ ଏବେ ଦେଖିବା ନମ୍ବର 4। ଫ୍ରେଣ୍ଡସ୍, ଏଇ ଫଟୋକୁ ଦେଖି କୁହନ୍ତୁ, ଏଇ ତିନୋଟି ପିକ୍ଚରକୁ ମିଶାଇ କେଉଁ ବଲିଉଡ଼ ଫିଲ୍ମର ନାଁ ବନୁଛି? ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ହିଣ୍ଟ ଦେଉଛି। ଏହା ଆଲିଆ ଭଟ୍ଟ ଫିଲ୍ମର ନାମ ଅଟେ। ଆନ୍ସର ଦେଖିବା ପୂର୍ବରୁ ଆପଣଙ୍କର ଆନ୍ସର କମେଣ୍ଟ କରନ୍ତୁ। ଏହାର ଠିକ୍ ଆନ୍ସର ହେଲା ଷ୍ଟୁଡେଣ୍ଟ ଅଫ୍ the year. ଚାଲନ୍ତୁ ଏବେ ଦେଖିବା ସବୁଠାରୁ ମଜାଳିଆ ପ୍ରଶ୍ନ ନମ୍ବର 5। ଫ୍ରେଣ୍ଡସ୍, ଏଇ ଫଟୋକୁ ଦେଖନ୍ତୁ ଆଉ କୁହନ୍ତୁ, ଏଇ ଦୁଇ ଜଣଙ୍କ ମଧ୍ୟରୁ ସର୍ବପ୍ରଥମେ କିଏ ମରିବ? ଆନ୍ସର ଦେଖିବା ପୂର୍ବରୁ ଆପଣଙ୍କର ଆନ୍ସର କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଏହି ସିଚୁଏସନରେ କିଏ ଜଣେ ବଞ୍ଚିବା ସମ୍ଭବ କମ୍ ଅଟେ। ମରିବେ ଯଦି ଦୁଇ ଜଣ ମରିବେ, ଅଥବା ବଞ୍ଚିବେ ଯଦି ଦୁଇ ଜଣ ବଞ୍ଚିବେ। ଏବେ ଆପଣ କୁହନ୍ତୁ, ଏହି ପ୍ରଶ୍ନର ଉତ୍ତରରେ ଆପଣ କ'ଣ ଭାବୁଛନ୍ତି? ଯାହା ବି ଭାବୁଛନ୍ତି, କମେଣ୍ଟ କରି ମୋତେ କୁହନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କର ବି